नमस्कार सुप्रभात मु ज्योतिर्वी डॉक्टर राजकिशोर पाणी आप मान को स्वागत करुची भाग्य भविष्य लाइफ को दर्शक बंधु आप मान प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मान प्रश्न रहुची समस्या रहुची तले स्क्रीन ने फ्लाश होता नंबर आपण हमको कॉल करंतु कॉल करिया बेले आपण आपंकर सठिक जन्म तारीख जन्म समय एवं जन्म स्थान कहतु दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपण को कमी मिल पार कौन अच्छे आप जतक बहुपी कहीं बहुत समय बहुपी कि ना कि प्रतबंधक सृष्टि होतक कि जुग सृष्टि हो जो कि मेरेज अहेतुक विलंब हो मेरेज पर समस्या देखा दूसरी मेरेज लाइफ में से आप जानक चाहते आप लव मेरेज करेंगे कि आरेज मेरेज आप जतक अच्छी कर लाइफ पार्टनर आप सहित के कम्फर्टेबिल रोते अंडरस्टाणिंग रखिपर आप सहित आपार सहित मेरेज लाइफ रू के सुख शांति आपंक मिल पार से चेक कर जतक विशेषकर मांगल्य भाव को देखुं लग्न सेकेंड हाउस फोर्थ हाउस सेवेन्थ हाउस एट्थ हाउस ट्वेल्थ हाउस को मांगल्य भाव कह जाए ये हाउस मानक कौन ग्रह मान स्थित रोचे जदि अदिक शुभ ग्रह प्रभाव रोचे हाउस मानक बहुत भर आटीच्यूड बहुत भर स्वभाव रहा बहुत भर कथबार्ता बहुत भर पर बहुत भर संस्कारित पर जन्म ग्रहण होती जी भी लाइफ पार्टनर मिले आपण को प्रत्येक कार्य सपोर्ट करेंगे आपणकर प्रत्येक डिसीजन को सपोर्ट करेंगे लग्न सेकेंड हाउस सेवेन्थ हाउस एट्थ हाउस ट्वेल्थ हाउस फोर्थ हाउस शुभगं प्रभाव रे डोमेस्टिक हैप्पीनेस बहुत भले मिल बहुत भले लाइफ पार्टनर स्वभाव चरित्र बहुत भले रहा मैरेज लाइफ बहुत भले कटी पार बहुत भले बंडिंग बहुत भले अंडरस्टैंडिंग आपण उभय रही पार जड़े कल जो सहित कथ हेलो नमस्कार नमस्कार कहतु क्या समय जन्मस्थान कौन जाना चाहते पुषय सर पुए भी डिफेंस पे प्रिपेयर होती सेक्रेटरी तरह केबे कोन जॉब अछि और तरह भविष्यत केमती कोन अछि के जाने के चाहू अच्छा डिफेंस पे प्रिपेयर होचंती आज्ञा ठीक अछि आज्ञा ठीक अछि आज्ञा आपकर जा भी प्रश्न होची विशेष कर डिफेंस पे आपन प्रिपेयर होचंती केते सक्सेस आपन को मिलि परिबो जे तो आपको लग्न होची मीन लग्न जल तत्व लग्न सेंटीमेंटर लग्न एवं लग्नाधिपति बृहस्पति आपन हॉरोस्कोप रे जेतु 6th हाउस रे पोजीशन नकुची सिंह राशि रे एवं आपंक राशि रोच कर्कट राशि जेहेतु आश्लेषा नक्षत्र कर्कट राशि रोच आपंकर 9/4 जेहेतु कर्कट राशि लॉर्ड चंद्र आप स्कोप फिफ्थ हाउस पोजिशन रखुच्छी मानसिक अस्थिरता अधिक रोचे आप लाइफ में कन्फ्यूजन शिकार प्रत्येक समय पिला हो डिसीजन ठीक रे नहीं पार ना वर्तमान समय किंतु जहाँ भी आप चिंता करुंत डिफेन्स लाइन को जीवाई भाग्याधिपति मंगल डिफेन्स काराग्रह मंगल जेहेतु लग्न पोजिशन हो नवांश सिंह राशि पोजिशन रखुच्छी किंतु मंगल डिफेन्स काराग्रह उपरे शुभ ग्रह प्रभाव नहीं डिफेन्स किसी ना कि विलंब हम स्ट्रगल करेंगे किंतु जहाँ भी आपको सक्सेस मिल देखु 25 सेप्टेम्बर 2022 पर बृहस्पति अंतर्दशा चलबार अच्छे जेहेतु लग्नाधिपति 10th हाउस लॉर्ड दशा अंतर्दशा चलबार अच्छे जहाँ भी आप चिंता करसेस आपको मिल पार बहुत भर सक्सेस पाइपर आपड़ किंतु गोटे प्रतिकार करूँ वर्तमान समय रे राइट हैंड रो इंडेक्स फिंगर येलो सफायर पिंधतु एवं राइट हैंड रो लिटिल फिंगर रे गोटे ब्लू मून पिंधतु मानसिक स्थिरता पाई एवं लाइफ रे प्रॉपर डिसीजन पाई बहुत पॉजिटिव है तो दर्शक बंधु देखुं आलोचना करवाह को लेकिन अधिका चिंता आपंक मन भितर कहीं बहुत गुरुत्वपूर्ण जिनस लाइफ रे जदि बहुत भले लाइफ पार्टनर आपको मिल जाऊँच वैवाहिक दाम्पत्य जीवन बहुत भले कटिपर कितु बहुत समय देखा जा कि
नेगेटिविटी रहुछि आपनको मैरिज लाइफ रे मैरिज पार्टनर जे भी मिलिछन्ती प्रत्येक कार्य रे आपनको सपोर्ट करू नाहंती एवं मैरिज लाइफ रे अधिक अशांति सृष्टि होछि सेतपे चेक करछन्ती आपन हॉरोस्कोप को आउ जणे कॉल जड़छन त सत कथा पा हेलो हेलो आगे कोन तो का विषय जानिबे हेलो सर पुओ विषय रे कोन तो पुओ को जन्म तारीख पुओर जन्म तारीख अगस्त 20 2003 20 अगस्त 2003 समय कौन तो? जन्मस्थान कौन तो? कोरापुट सर कौन जाने चाहती पोंको विषय आप सर ए वर्ष तार प्लस 2 सरला अच्छा कौन करबो आ तार इंजीनियरिंग लाइन गले भलो इंजीनियरिंग प्लस 2 पर साइंस पढतले हां सर साइंस पढतले अच्छा कौन तो कौन जानिबे आपण कौन लाइन जीवो माने मेडिकल लाइन ना ये से तो ये नहीं जी माने इंजीनियरिंग लाइन जीवो पे जी नीचे अच्छा बृहस्पति शुक्र सूर्य एवं बुधर कंजक्शन चारिटा प्लानेट कंजक्शन टेक्निकल कारक मंगल 12th हाउस रे एवं बकरी अछि सेत पई विशेष करे देखंतु बायोटेक्नोलॉजी रे पढिया पई बहुत प्रयोग रहउ छि आपन जातक रे बायोटेक्नोलॉजी रे आपन बीटेक कर परबे बहुत भल रहइबो पढा पढी रे आपन कर किंतु वर्तमान समय अधिक प्रोजेक्शन होउ छि राहु दशा कंटिन्यू करू छि राहु रे राहु कंटिन्यू करू छि जेतु आपन राशि रहउ छि वृष राशि कृतिका नक्षत्र वृष राशि 3/2 जेतु चंद्र राहु रे कंजक्शन होउ छि चंद्र ग्रहण सृष्टि होउ छि सेत पई अधिक कन्फ्यूजन रे शिकार होउ छि कंसंट्रेशन लेक करू छि पिला वर्तमान समय रे नेगेटिव रोच अधिका किंतु आगो को बहुत बड़ा समय आछ आपनकर पढ़ा पढ़ी रे कंसंट्रेशन आसी पारिबो बहुत बड़ा सक्सेस मध्य आपन को मिली पारिबो 28 अप्रैल 2023 पर पर बहुत बड़ा समय आछ आपनकर एजुकेशन ने उत्तरोत्तर उन्नति आपन करि पारिबे किंतु वर्तमान समय जा भी पढ़ा पढ़ी करछंती बायोटेक्नोलॉजी रे आपन पढ़ा पढ़ी करंतु बहुत बड़ा सक्सेस आपन को मिली पारिबो काकेना 6th हाउस रे सूर्य शुक्र बृहस्पति एवं बुध चारटा प्लैनेट रे कंजक्शन होची बायोटेक्नोलॉजी तो पढ़ुंत रिसर्च लाइन आप बहुत भल रहा बहुत भल सक्से मिल पार सक्से फ्यूचर पर गोटे प्रतिकार करूँ राइट हैंड इंडेक्स फिंगर येलो सफायर पिंधु और राइट हैंड लिटिल फिंगर गोटे ब्लू मून पिंधु मानसिक स्थिरता पढ़ापढ़ी कनसेंट्रेसन बहुत पजिट रहा ब्लाक कलर को टोटाल एवोड करूँ ग्रीन कलर येलो कलर सिल्वर कलर और ह्वैट कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस मिल पार आपको दर्शक बंधु देखुं आप जातक रे कौन जग अच्छी विवाह पई कहीं विवाह पई किसी ना कि स्ट्रगल आप विवाह रे विलंब हो मैरिज लाइफ रे मध्य प्रत्येक समय रे समस्या देखा से जातक रे कौन जग अच्छी आपड़ केमती लाइफ पार्टनर चॉइस करी परबे केमती लाइफ पार्टनर आप भाग्य अच्छे से देखा चेक कर लग्न को 7th हाउस को 9th हाउस को भाग्यर सपोर्ट आपको कमी मिल पार मेरेज पर सुख शांति आपको मिल पार आउ जड़े कल जोड़ कथा हेलो हेलो सर नमस्कार नमस्कार कौन तो क्या विषय जानते हैं सर पुपुरा विषय के जानते अच्छा कौन तो जन्म तारीख 19 मई 1991 आज्ञा समय कौन तो समय रात 9:05 जन्मस्थान कौन तो कटक जिला कौन जाने चाहुचंती आपण पुत्र सिविल इंजीनियरिंग पास करते से कॉम्पिटिटिव एग्जाम दउती चाकरी रो योग्य सर केबे रही अच्छा अच्छा ठीक अच्छा ज्ञान आपण जा भी प्रिपेयर होचंती सर्विस पे आपण चिंता करूचंती सर्विस केबे मिलिबो जाने को चाहुचंती जेतु आपो को लग्न रहउची धनु लग्न न्याय नीति आदर्श लग्न जस्टिस लग्न अग्नि तत्व लग्न स्पष्टवादी लग्न जेतु लग्न लग्नाधिपति बृहस्पति आप हॉरोस्कोप 8th हाउस उच्च अच्छी मंगल चंद्र कंजक्शन रोचे चंद्र बृहस्पति मंगल कंजक्शन होती बहुत स्ट्रंग अच्छा बहुत भल पढ़ापढ़ी करुँच
କିନ୍ତୁ ଆପଣଙ୍କ ରାଶିରେ ହେଉଛି କର୍କଟ ରାଶି, ଆଶ୍ଳେଷା ନକ୍ଷତ୍ର କର୍କଟ ରାଶି ଆପଣଙ୍କର 9/4। ଯେହେତୁ କର୍କଟ ରାଶି ରହୁଛି ଭାବ ପ୍ରବଣତାର ଶିକାର ଅଧିକା ହେଉଛନ୍ତି, ପର କଥାରେ ଭାସି ଯାଉଛନ୍ତି ଏବଂ କନସେନଟ୍ରେସନ ମଧ୍ୟ ବହୁ ସମୟରେ ଲେକ୍ କରୁଛନ୍ତି ଆପଣ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ପ୍ରଶ୍ନ ହେଉଛନ୍ତି, ପ୍ରଶ୍ନ ରହୁଛି ସିଭିଲ ଇଞ୍ଜିନିୟର ଆପଣ କରିଛନ୍ତି, ବହୁତ ଭଲ ସର୍ଭିସର ଅପରଚୁନିଟି କେବେ ମିଳିବ? ଯେହେତୁ ସର୍ଭିସର ହାଉସ୍ ଟେନ୍ଥ ହାଉସ୍ ଲର୍ଡ ବୁଧ ଆପଣଙ୍କ ସ୍କୋପ୍ରେ ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛି ଏବଂ D9 ଚାର୍ଟରେ ନବାଂଶ କୁଣ୍ଡଳରେ ବୃହସ୍ ବୁଧ ମିଥୁନ ରାଶିରେ ପୋଜିସନ୍ ରଖୁଛି, ବହୁତ ଭଲ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ସର୍ଭିସ୍ ମଧ୍ୟ ମିଳିପାରିବ ଆପଣଙ୍କୁ। 27 ଡିସେମ୍ବର 2022 ପରେ ପରେ ବହୁତ ଭଲ ସର୍ଭିସର ଅପରଚୁନିଟି ରହୁଛି। 27 ଡିସେମ୍ବର 2022 14 ମେ 2023 ଭିତରେ ବହୁତ ଭଲ ସର୍ଭିସର ଅପରଚୁନିଟି ଆପଣଙ୍କୁ ମିଳିପାରିବ। ଯାହା ବି ପଢ଼ାପଢ଼ି କରୁଛନ୍ତି, ଯାହା ବି ଯୋଗ୍ୟତା ଅଛି ଆପଣଙ୍କ ପାଖରେ, ସେହି ହିସାବରେ ବହୁତ ଭଲ ସର୍ଭିସ ଆପଣଙ୍କୁ ମିଳିପାରିବ। କିନ୍ତୁ ସର୍ଭିସ ପାଇଁ, ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଓଂ ଖାଂ ଖିଂ ଖୌଂ ସହ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏବଂ ବ୍ଲାକ୍ କଲର୍କୁ ଏଭଏଡ୍ କରନ୍ତୁ। ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍, ସିଲଭର୍ କଲର୍ ଏବଂ ରେଡ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜଣୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 ଆଜ୍ଞା କୁହନ୍ତୁ। ନମସ୍କାର, କୁହନ୍ତୁ, କ'ଣ ଜାଣିବେ? କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। ହ୍ୟାଲୋ, ଜନ୍ମ ତାରିଖ କୁହନ୍ତୁ। 26/3/2013 ସମୟ କୁହନ୍ତୁ। ଠିକ୍ 5ଟା। ଆଜ୍ଞା, ଆପଣଙ୍କର ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ ରଖନ୍ତୁ ପ୍ରଥମେ। ହ୍ୟାଲୋ, ଜନ୍ମ ସମୟ ସନ୍ଧ୍ୟା 5ଟା, ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଆଚ୍ଛା, ଠିକ୍ ଅଛି ଆଜ୍ଞା। ବର୍ତ୍ତମାନ ସମୟରେ ଆପଣ ହେଲ୍ଥକୁ ନେଇକି ଚିନ୍ତା କରୁଛନ୍ତି, ପିଲାର ଭବିଷ୍ୟତ ମଧ୍ୟ, ଫ୍ୟୁଚର କେମିତି ରହିବ ଜାଣିବାକୁ ଚାହୁଁଛନ୍ତି। ଯେହେତୁ ଆପଣଙ୍କ ଲଗ୍ନ ରହୁଛି ସିଂହ ଲଗ୍ନ, ଯେହେତୁ ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 8ଥ ହାଉସ୍ରେ ପସନ୍ଦ ହେଉଛି, 8ଥ ହାଉସ୍ ମେଲିଫିକ୍ ହାଉସ୍, ଅଶୁଭ ସ୍ଥାନ, 8ଥ ହାଉସ୍ରେ ଲଗ୍ନାଧିପତି ସୂର୍ଯ୍ୟ ଯେତେବେଳେ ପୋଜିସନ୍ ରଖୁଛି, ମଙ୍ଗଳ ଶୁକ୍ର ସହିତ କଞ୍ଜକ୍ସନ୍ ହେଉଛି ଏବଂ ପାପକର୍ତ୍ତୟ ଯୋଗରେ ଲଗ୍ନାଧିପତିର ପୋଜିସନ୍ ରହୁଛି ଏବଂ ଶନି ସୂର୍ଯ୍ୟର ଷଡ଼ାଷ୍ଟକ ଯୋଗ ମଧ୍ୟ ରହୁଛି, ସେଥିପାଇଁ ହେଲ୍ଥରେ ଅଧିକା ଉତାର ଚଢ଼ାପ ଲାଗିକି ରହୁଛି। ପ୍ରତ୍ୟେକ ସମୟରେ ଥଣ୍ଡା ରିଲେଟେଡ଼୍ ସମସ୍ୟା, ବଡି ପେନ୍, ନିରୋଜିକର ସମସ୍ୟା ମଧ୍ୟ ପ୍ରତ୍ୟେକ ସମୟରେ ପିଲାକୁ ରହୁଛି। ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ରହୁଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ଆପଣଙ୍କର, ଯାହା ବି ଆପଣ ହେଲ୍ଥ ଇସ୍ୟୁ ଫେସ୍ କରୁଛନ୍ତି, 12 ନଭେମ୍ବର 2021 14 ଜୁନ୍ 2023 ପର୍ଯ୍ୟନ୍ତ ସମୟ ସମୟରେ ହେଲ୍ଥ ଇସ୍ୟୁ ଆପଣଙ୍କୁ ଆସିବ ଏବଂ ଦୀର୍ଘକାଳୀନ ରୋଗ ଆପଣଙ୍କ ଭିତରେ ରହୁଛି, ବିଶେଷ କରି ବଡି ପେନ୍, ଲେଜିନେସ୍ ଏବଂ ନ୍ୟୁରୋଲୋଜିକାଲ ସମସ୍ୟା ଭିତରେ ଆପଣ ଗତି କରୁଛନ୍ତି। ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ଅଛି, ସେଥିପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମରେ ଏବଂ 27ଟି ଦେବ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚଢ଼ାନ୍ତୁ। ଓଂ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୋଗ ମିବବନ୍ଧନାତ୍ ମୃତ୍ୟୁର୍ ମୁଖ୍ୟ ମାମୃତାତ୍, ଏ ମନ୍ତ୍ରରେ 27ଟି ଦେବ ଆପଣଙ୍କ ନାମଗତ ଚଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ରାହୁଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଓଂ ଭ୍ରାଂ ଭ୍ରିଂ ଭ୍ରୌଂ ସହ ରାହବେ ନମଃ, ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27ଥର ଆପଣ ଜପ କରନ୍ତୁ। ଯାହା ବି ଷ୍ଟ୍ରଗଲ୍ ହେଉଛି ହେଲ୍ଥକୁ ନେଇକି, ବହୁତ ଭଲ ହେଲ୍ଥ ଆପଣଙ୍କର ହୋଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ଫ୍ୟୁଚର୍ ଆପଣଙ୍କୁ ମିଳିପାରିବ। କାହିଁକିନା ବର୍ତ୍ତମାନ ସମୟରେ ଯେହେତୁ ଚନ୍ଦ୍ର ଦଶା ଚାଲିଛି ଆପଣଙ୍କର, ଆଗକୁ ଚନ୍ଦ୍ର ବୁଧ ଦଶା ଚାଲିବାର ଅଛି, ଆଗକୁ ବହୁତ ଭଲ କଟିପାରିବ ଆପଣଙ୍କ ଲାଇଫ୍, ପଢ଼ାପଢ଼ିରେ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ, ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଅନ୍ୟ ଏକ ପ୍ରତିକାର ମଧ୍ୟ କରନ୍ତୁ ଲାଇଫ୍ରେ ଏଚିଭମେଣ୍ଟ ପାଇଁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ। ଗ୍ରୀନ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍, ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜଣୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ନମସ୍କାର, ନମସ୍କାର,
ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ପଙ୍କଜ ଜନ୍ମ ତାରିଖ। ହଁ ଜନ୍ମ ତାରିଖ ହେଲା ଆପଣଙ୍କର 15 अगस्त 1993। समय କୁହନ୍ତୁ। समय ହେଉଛି ଦିନ 12:15। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଭଦ୍ରକ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଗାମୀ ଏବେ ତ ଦେହ ତାର ତ ଭଲ ରହୁନି, ତାପରେ ତ ଆଗାମୀ ଭବିଷ୍ୟତ ଅଛି, ଭଲ ରହୁନି, ଆଗାମୀ ତାର କେମିତି ଫ୍ୟୁଚରଟା କେମିତି କଟିବ ସେ ବିଷୟରେ ଜାଣିବା ପାଇଁ ଚାହୁଁଛି, ଦେହ ପା କେମିତି ରହିବ। ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ହେଲ୍ଥକୁ ନେଇକି, ଫ୍ୟୁଚରକୁ ନେଇକି, ସର୍ଭିସ୍କୁ ନେଇକି ଜାଣିବାକୁ ଚାହୁଁଛନ୍ତି, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ପିଛା ଲଗ୍ନ, ଜଳତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହୋରୋସ୍କୋପ୍ରେ 11th ହାଉସ୍ରେ ପୋଜିସନ୍ ରଖୁଛି, ବୃହସ୍ପତି ସହିତ କଞ୍ଜକ୍ସନ୍ ଅଛି ମଙ୍ଗଳ ବୃହସ୍ପତିର, ବହୁତ ପଜିଟିଭ୍ ରହୁଛି, ଲାଇଫ୍ ଅଧିକା ପରିଶ୍ରମ କରୁଛନ୍ତି ଆପଣ, କିନ୍ତୁ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ ମଧ୍ୟ ହେଉଛି ଆପଣଙ୍କୁ ହେଲ୍ଥକୁ ନେଇକି ଏବଂ ଜବ୍କୁ ନେଇକି, ଯାହା ବି ପୋଟେନ୍ସିଆଲ୍ ଅଛି, ଯାହା ବି ଯୋଗ୍ୟତା ଅଛି ପିଲା ପାଖରେ, ସେହି ହିସାବରେ ସର୍ଭିସ୍ ବର୍ତ୍ତମାନ ମିଳିପାରୁନାହିଁ। ସର୍ଭିସ୍ରେ ପ୍ରତ୍ୟେକ ସମୟରେ କିଛି ନା କିଛି ଉତାର ଚଢ଼ା ମଧ୍ୟ ଲକ୍ଷ୍ୟ କରୁଛି ପିଲା, ପ୍ରତ୍ୟେକ ସମୟରେ ଟାର୍ଗେଟ୍ ମିଳୁଛି, ଅଧିକା ପରିଶ୍ରମ କରିବାକୁ ପଡ଼ୁଛି ପିଲାକୁ ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟ ଯେହେତୁ ଚାଲିଛି ଶନି ଦଶାରେ ବୃହସ୍ପତି ଅନ୍ତର୍ଦ୍ଦଶା, କିନ୍ତୁ ଆଗକୁ ବୁଧ ଦଶା ଚାଲିବାର ଅଛି, ଯେହେତୁ ଆପଣଙ୍କ ରାଶି ମଧ୍ୟ ରହୁଛି ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3, ଯେହେତୁ ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କ ହୋରୋସ୍କୋପ୍ ଉପରେ 9th ହାଉସ୍ରେ ଭାଗ୍ୟସ୍ଥାନରେ ପୋଜିସନ୍ ରଖୁଛି ଏବଂ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି ବୁଧାଦିତ୍ୟ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି, ଅଧିକା ସ୍ୱାଭିମାନୀ ଅଛି ପିଲା, ଟେକ୍ନିକାଲି ଷ୍ଟ୍ରଙ୍ଗ ମଧ୍ୟ ରହୁଛି, କିନ୍ତୁ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରୁଛି ମାନସିକ ସ୍ଥିତିକୁ ନେଇକି, ଅଧିକା ସମୟରେ କନଫ୍ୟୁଜନ୍ ମଧ୍ୟ ରହୁଛି, ଡିସିସନ୍ ନେବା ପାଇଁ କିଛି ନା କିଛି କନଫ୍ୟୁଜନ୍ ଶିକାର ମଧ୍ୟ ହୋଇଯାଉଛି, କିନ୍ତୁ ଆଗକୁ ବହୁତ ସମୟ ଚାଲିବାର ଅଛି, ଯେହେତୁ ବୁଧ ଦଶ ଚାଲିବ, ବହୁ ଷ୍ଟ୍ରଙ୍ଗ ଅଛି ଫ୍ୟୁଚର ଆପଣଙ୍କର, ଯେହେତୁ ଆପଣଙ୍କର 8th ହାଉସ୍ ଲର୍ଡ଼ 11th ହାଉସ୍ ଲର୍ଡ଼ ବୁଧ 9th ହାଉସ୍ରେ ପୋଜିସନ୍ ହେଉଛି, ପ୍ରତ୍ୟେକ ସମୟରେ କିଛି ନା କିଛି ନ୍ୟୁରୋଲୋଜିକାଲ ସମସ୍ୟା, ପେଟ ରିଲେଟେଡ଼୍ ସମସ୍ୟା ଏବଂ ଥଣ୍ଡା ପ୍ରତ୍ୟେକ ସମୟ ଲାଗିକି ରହୁଛି ଆପଣଙ୍କୁ, କିନ୍ତୁ ଆଗକୁ ବହୁତ ଭଲ ସମୟ କଟିପାରିବ। ବିଶେଷ କରି ଦେଖନ୍ତୁ 30 ମାର୍ଚ୍ଚ 2023 ପରେ ପରେ ବହୁତ ଭଲ ସମୟ ଆସୁଛି, ଜବ୍ରେ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ ଏବଂ ହେଲ୍ଥକୁ ନେଇକି କିଛି ନା କିଛି ସୁଧାର ମଧ୍ୟ ଆପଣ ଲକ୍ଷ୍ୟ କରିପାରିବେ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କରନ୍ତୁ, ହେଲ୍ଥ ପାଇଁ, ଫ୍ୟୁଚର ପାଇଁ, ଫିନାନ୍ସିଆଲ ଗ୍ରୋଥ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେୟାର୍ ପିନ୍ଧନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଏବଂ ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ। ଗ୍ରୀନ୍ କଲର୍, ପିଙ୍କ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ବିବାହ ପାଇଁ କ'ଣ ପ୍ରତିବନ୍ଧକ ରହୁଛି, କାହିଁକିନା ବିବାହ ପାଇଁ ଯାହା ବି ଆପଣ ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ଠିକ୍ ଭାବରେ ପ୍ରୋସେସ୍ ଆପଣଙ୍କର ବଢ଼ିପାରୁନାହିଁ, ସେଥିପାଇଁ ମନ ଭିତରେ ଚିନ୍ତା ଆସୁଛି ବିବାହ କେବେ ହେବ ଆପଣଙ୍କର ପିଲାର, ସେଥିପାଇଁ ଚେକ୍ କରୁଛନ୍ତି ଆପଣ ହୋରୋସ୍କୋପ୍ ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ବିଶେଷ କରି ମାଙ୍ଗଲ୍ୟ ଭାବରେ କ'ଣ ଗ୍ରହମାନଙ୍କର ସ୍ଥିତି ରହୁଛି, ଲଗ୍ନ 2nd ହାଉସ୍ 4th ହାଉସ୍ 7th ହାଉସ୍ 8th ହାଉସ୍ 12th ହାଉସ୍ରେ, ଯେମିତିକି ବହୁ ସମୟରେ ଆପଣମାନେ କନଫ୍ୟୁଜ୍ ହେଉଛନ୍ତି ମଙ୍ଗଳକୁ ନେଇକି, ମଙ୍ଗଳ ଦୋଷକୁ ନେଇକି, ଯଦି ହାଉସ୍ମାନଙ୍କରେ କେବଳ ମଙ୍ଗଳର ପୋଜିସନ୍ ହେଉଛି, ଆପଣ ମାଙ୍ଗଲିକ ହେବେ, ଆପଣ ପିଲା ମାଙ୍ଗଲିକ ହେବ, ମାଙ୍ଗଲିକ ହେଲେ ଆପଣଙ୍କୁ ଅଧିକା ସେନ୍ସିଟିଭ୍ ନାହିଁ, କାହିଁକିନା ମଙ୍ଗଳ ଅମଙ୍ଗଳ ନୁହଁ, ମଙ୍ଗଳ ଏକ ଉର୍ଜାର କାରାଗ୍ରହ, ଅଗ୍ନିତତ୍ତ୍ୱ ଗ୍ରହ, ଯଦି ଲଗ୍ନର ପୋଜିସନ୍ ହେଉଛି ଅଧିକା ଉର୍ଜାବାନ ରହିବେ, ଅଧିକା ସ୍ପଷ୍ଟବାଦୀ ରହିବେ। ଆଉ ଜଣେ କଲେ ଜଣ ତା ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 5 January 2003। କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୁଁ ତାକୁ ଜାଣିବାକୁ ଚାହୁଁଛି ଗ୍ରହ ମାନେ କେତେ ଉଚ୍ଚକୋଟୀରେ ଅଛନ୍ତି, ଘରେ ସବୁ ବସିଛନ୍ତି, ମୁଁ ଟିକେ ଜାଣିବାକୁ। ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି ଅଧିକା କନଫ୍ୟୁଜ୍ ହେଉଛନ୍ତି ଆପଣ, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବୃଷ ଲଗ୍ନ, ପୃଥିବୀ ତତ୍ତ୍ୱ ଲଗ୍ନ, ଆପଣଙ୍କର ଲଗ୍ନାଧିପତି ଶୁକ୍ର ଆପଣଙ୍କ ହୋରୋସ୍କୋପ୍ରେ ଭାଗ୍ୟସ୍ଥାନରେ ପୋଜିସନ୍ ହେଉଛି, ପ୍ରତ୍ୟେକ ସମୟରେ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରିବ, କିନ୍ତୁ ଭାଗ୍ୟାଧିପତି ଶନି ଆପଣଙ୍କ ହୋରୋସ୍କୋପ୍ରେ ଲଗ୍ନରେ ରାହୁ ସହିତ କଞ୍ଜକ୍ସନ୍ କରୁଛି,
ଯେହେତୁ ଶନି ବିଳମ୍ବର କାରକ ଗ୍ରହ ଲଗ୍ନରେ ପୋଷଣ ହେଉଛି, ସେଥିପାଇଁ ପ୍ରତ୍ୟେକ ସମୟରେ ବିଳମ୍ବ ମଧ୍ୟ ହେବ, ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ଷ୍ଟ୍ରଗଲ୍ ହେବ। ଶନି ରାହୁର କଞ୍ଜକ୍ସନ୍ ହେଉଛି ହେଲ୍ଥକୁ ନେଇକି ମଧ୍ୟ ପ୍ରତ୍ୟେକ ସମୟରେ ଉତ୍ତାର ଚଢ଼ାବ ମଧ୍ୟ ଆପଣ ଲକ୍ଷ୍ୟ କରିବେ। କିନ୍ତୁ ଆପଣଙ୍କ ରାଶିରେ ହେଉଛି ମୀନ ରାଶି, ଯେହେତୁ ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ଯେହେତୁ ମୀନ ରାଶିର ଲର୍ଡ଼ ବୃହସ୍ପତି ଥାର୍ଡ଼ ହାଉସ୍ରେ ଉଚ୍ଚ ଅଛି କିନ୍ତୁ ବକ୍ରି ଅଛି, ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରିବେ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଜିନିଷକୁ ନେଇକି ଆପଣ ଷ୍ଟ୍ରଗଲ୍ କରିବେ। ଭାଗ୍ୟାଧିପତି ଶନି ରାହୁ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ ଉତ୍ତାର ଚଢ଼ାବ ଲକ୍ଷ୍ୟ କରିବେ। ବର୍ତ୍ତମାନ ସମୟରେ ବୁଧ ଦଶାରେ ଶନି ଅନ୍ତର୍ଦଶା କଣ୍ଟିନ୍ୟୁ କରୁଛି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ କିଛି ନା କିଛି ଚେଞ୍ଜେସ୍ ରହିବ ଆପଣଙ୍କ ଲାଇଫ୍ରେ 29 ଜୁଲାଇ 2023 ପରେ ପରେ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି କିଛି ନା କିଛି ଚେଞ୍ଜ ହୋଇପାରିବ, କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ଲାଇଫ୍ରେ ଏଚିଭ୍ମେଣ୍ଟ ପାଇଁ। ଯେହେତୁ ସେକେଣ୍ଡ ହାଉସ୍ ଲର୍ଡ଼, ଫିଫ୍ଥ ହାଉସ୍ ଲର୍ଡ଼ ବୁଧ ଅସ୍ତ ଅଛି, ସୂର୍ଯ୍ୟ ସହିତ କ୍ଲୋଜ୍ କଞ୍ଜକ୍ସନ୍ ଅଛି, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ। ଗ୍ରୀନ୍ କଲର୍, ସିଲ୍ଭର୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ହରୋସ୍କୋପ୍ ଚେକ୍ କରୁଛନ୍ତି, ମାଙ୍ଗଲ୍ୟ ଭାବକୁ ଦେଖୁଛନ୍ତି, ମଙ୍ଗଳ ଦୋଷ ଆପଣଙ୍କ ଜାତକରେ ଅଛି କି ନାହିଁ ଏବଂ କ'ଣ ପ୍ରଭାବ ରହିବ ଆପଣଙ୍କର ମ୍ୟାରେଜ୍ରେ, ମ୍ୟାରେଜ୍ ଲାଇଫ୍ରେ, ସେଥିପାଇଁ ଚେକ୍ କରୁଛନ୍ତି ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, 8th ହାଉସ୍ 12th ହାଉସ୍ରେ। ଯଦି ମଙ୍ଗଳର ପୋଜିସନ୍ ହେଉଛି ଆପଣଙ୍କ ପିଲା ମାଙ୍ଗଲିକ ହେବେ, କାହିଁକିନା ମଙ୍ଗଳ ଅମଙ୍ଗଳ ନୁହେଁ କିନ୍ତୁ ଅଗ୍ନିକାର ଗ୍ରହ ଯେତେବେଳେ ଲଗ୍ନରେ ପୋଜିସନ୍ ରଖିବ ଅଧିକା ଉର୍ଜାବାନ ରହିବେ, ଅଧିକା ସ୍ପଷ୍ଟବାଦୀ ରହିବେ ଆପଣ, ଅଧିକା ଏଗ୍ରେସନ୍ ରହିବ ଆପଣଙ୍କ ଭିତରେ। ସେକେଣ୍ଡ ହାଉସ୍ରେ ଯଦି ମଙ୍ଗଳ ରହୁଛି ତାହେଲେ କଥାବାର୍ତ୍ତାରେ ଲଜିକ୍ ରହିବ, କଥାବାର୍ତ୍ତାରେ କିଛି ନା କିଛି ଦେଖାପନ ରହିବ, କିନ୍ତୁ କେବଳ ଯଦି ମଙ୍ଗଳ ହାଉସ୍ମାନଙ୍କରେ ରହୁଛି ଆପଣ ମାଙ୍ଗଲିକ ହେବେ, କିଛି ନା କିଛି ଏଗ୍ରେସନ୍ କାରଣରୁ କିଛି ନା କିଛି ଚେଞ୍ଜେସ୍ ରହିବ ମ୍ୟାରେଜ୍ ଲାଇଫ୍ରେ, ଉତ୍ତାର ଚଢ଼ାବ ମଧ୍ୟ ଲକ୍ଷ୍ୟ କରିବେ, କିନ୍ତୁ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। କିନ୍ତୁ ଯଦି ମଙ୍ଗଳ ଅନ୍ୟ ଏକ ପାପ ଗ୍ରହ ସହିତ ଯେତେବେଳେ ଯୁକ୍ତ ହେଉଛି, ଶନି ସହିତ ଯୁକ୍ତ ଅଛି ମଙ୍ଗଳ, କେତୁ ସହିତ ଯୁକ୍ତ ଅଛି ଏବଂ ରାହୁ ସହିତ କଞ୍ଜକ୍ସନ୍ କରୁଛି ମଙ୍ଗଳ ରାହୁ, ମଙ୍ଗଳ ଶନି, ମଙ୍ଗଳ କେତୁ, ତାହେଲେ ମଙ୍ଗଳ ଦୋଷ ଅଧିକା ମାତ୍ରାରେ ଆପଣଙ୍କ ଜାତକରେ ରହିବ, ଯେଉଁଥିପାଇଁ କି ମଙ୍ଗଳ ଦୋଷ ଯୋଗୁଁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଅଧିକା ବିଳମ୍ବ ହେବ, ଅଧିକା ଷ୍ଟ୍ରଗଲ୍ ମଧ୍ୟ କରିବେ ମ୍ୟାରେଜ୍ ପରେ ଆପଣ। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି, ଯଦି ଆପଣ ମାଙ୍ଗଲିକ ଅଛନ୍ତି ତାହେଲେ ଦେଖନ୍ତୁ ମଙ୍ଗଳ ଯଦି ତୀକ୍ଷ୍ଣ ନକ୍ଷତ୍ର ରହୁଛି, ବିଶେଷ କରି ଆଦ୍ରା, ଆଶ୍ଲେଷା, ଜ୍ୟେଷ୍ଠା, ମୂଳା ନକ୍ଷତ୍ର ଯଦି ଆପଣଙ୍କ ଜାତକରେ ମଙ୍ଗଳର ପୋଜିସନ୍ ରହୁଛି, ତାହେଲେ ଅଧିକା ଏଗ୍ରେସନ୍ କାରଣରୁ ମ୍ୟାରେଜ୍ ଲାଇଫ୍ରେ ସମସ୍ୟା ସୃଷ୍ଟି ହେବ, ଡିଭୋର୍ସ ମଧ୍ୟ ହୋଇଯାଏ ବହୁତ ସମୟରେ ଦେଖାଯାଏ। ସେଥିପାଇଁ ଦେଖନ୍ତୁ ଜାତକରେ ଯଦି ମଙ୍ଗଳ ତୀକ୍ଷ୍ଣ ନକ୍ଷତ୍ରରେ ପୋଜିସନ୍ ରଖୁଛି, ଆଦ୍ରା, ଆଶ୍ଲେଷା, ଜ୍ୟେଷ୍ଠା, ମୂଳ, ତାହେଲେ ଅଧିକା ଷ୍ଟ୍ରଗଲ୍ ହେବ ମ୍ୟାରେଜ୍ ଲାଇଫ୍ରେ। ସେଥିପାଇଁ ଦେଖନ୍ତୁ, ଦେଖିଯାଏ ଡିସିସନ୍ ନିଅନ୍ତୁ, ଦେଖିଯାଏ ଟିପ୍ ନିଅନ୍ତୁ, ବହୁତ ଭଲ କଟିପାରିବ ମ୍ୟାରେଜ୍ ଲାଇଫ୍ ଆପଣଙ୍କର। ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ମ୍ୟାରେଜ୍ ପାଇଁ ଅନ୍ୟ କ'ଣ ଯୋଗ ରହୁଛି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।